ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଗତ ବୁଧବାର କହିବା ତହସିଲଦାରଙ୍କ ସହିତ ଦୁଇ ଡାକ୍ତରଙ୍କୁ ଜେରା କରିଥିଲା, କିନ୍ତୁ ବର୍ତ୍ତମାନ ଗୁରଣ୍ଡି ଥାନା ଓଆଇସି ମମତା ପଣ୍ଡାକୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କାହିଁକି ମମତା ପଣ୍ଡା ସେଦିନ ଆମ୍ବୁଲାନ୍ସ ଅଟକାଇଥିଲେ ଫରେଷ୍ଟ ଗେଟ୍ ଛକ ନିକଟରେ, କେଉଁ କାରଣ ପାଇଁ ସିଏ ଆସିଥିଲେ ମମତା ପଣ୍ଡା, କିଏ ତାଙ୍କୁ ଡାକିଥିଲା, ଯଦି ବିଦ୍ୟାଭାରତୀ ଡାକିଥିଲେ କାହିଁକି ଡାକିଥିଲେ, ଯଦି ସିଏ ଆସିଥିଲେ ତାହେଲେ କାହିଁକି ଆମ୍ବୁଲାନ୍ସ ଅଟକାଇଥିଲେ ଯେଉଁଠି କିଛି କାରଣ ନଥିଲା, ଏସବୁ ସବୁ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପଚାରିବ ମମତା ପଣ୍ଡାଙ୍କୁ। ବିଦ୍ୟାଭାରତୀକୁ ସହଯୋଗ କରିବାକୁ ଆସିଥିଲେ ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, କ୍ରାଇମବ୍ରାଞ୍ଚକୁ କହିବେ ମମତା ପଣ୍ଡା, କିନ୍ତୁ କେତେ ଦୂର ସତ କହିବେ ତାହା କାହାକୁ ବି ଜଣା ନାହିଁ। କାହିଁକି ନା ମମତା ପଣ୍ଡା ପ୍ରଥମରୁ ହିଁ ରହିଯାଇଛନ୍ତି ନଜରରେ। ମମତା ପଣ୍ଡାଙ୍କୁ ନେଇ ବିଦ୍ୟାଙ୍କ ବାପାଙ୍କର ଅଲଗା ମତ ଥିଲାବେଳେ ମମତା ପଣ୍ଡାଙ୍କ ଶ୍ୱଶୁରଙ୍କର ଅଲଗା ମତ ରହିଥିଲା, କିନ୍ତୁ ବିଦ୍ୟାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କେବେ ଦେଖା ହେଇଥିଲା ବିଦ୍ୟାଙ୍କ ସହିତ, କାରଣ କୁହାଯାଉଛି କି ବିଦ୍ୟାଙ୍କ ମାମୁଘର ପାଖରେ ମମତା ପଣ୍ଡାଙ୍କ ଘର, ଏଠାରୁ ହିଁ ଚିହ୍ନା ଜଣା ହେଇଥିଲେ ମମତା ପଣ୍ଡା ଆଉ ବିଦ୍ୟାଭାରତୀ। ଆଗରୁ ମମତା ପଣ୍ଡା ଓ ବିଦ୍ୟାଭାରତୀଙ୍କ ପରିବାର ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ ବର୍ତ୍ତମାନ ଭଲ ନଥିବା କୁହାଯାଉଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ କ'ଣ ପାଇଁ ଅଟକା ଯାଇଥିଲା ଆମ୍ବୁଲାନ୍ସ, କାରଣ ମମତା ପଣ୍ଡାଙ୍କ କାହା ଇସାରାରେ କାମ କରୁଥିଲେ ନା କାହାର ଷଡ଼ଯନ୍ତ୍ରରେ ଆସିଥିଲେ ମମତା ପଣ୍ଡା। ଅଟକାଇବା ପଛର ପ୍ରକୃତ କାରଣ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍, ଆଉ କ'ଣ ଉତ୍ତର ଦେବେ ମମତା ପଣ୍ଡା, କାରଣ ତାଙ୍କ ପାଖରେ କ'ଣ ଉତ୍ତର ରହିଛି, କାରଣ ପର୍ଟିକୁଲାର ଏହି କ୍ୱେଶ୍ଚିନ୍କୁ ହିଁ ପଚାରିବ କ୍ରାଇମବ୍ରାଞ୍ଚ, ଏହି ଉତ୍ତରରେ କ'ଣ ଦେବେ ମମତା ପଣ୍ଡା ସାରି ଉପରେ ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ଭାବରେ ସୌମ୍ୟଙ୍କ ଘର ତରଫରୁ କୁହାଯାଉଥିବା ମମତା ପଣ୍ଡା ଏଥିରେ ବହୁତ ସାମିଲ ଅଛନ୍ତି, ଆଉ ସିଏ ହିଁ କେସ୍କୁ ଓଲଟ ପାଲଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେତେ ସତ ମମତା ପଣ୍ଡାଙ୍କ ପାଖରୁ ବାହାର କରିବ ତାହା ହିଁ ସମସ୍ତଙ୍କର ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।